ନମସ୍କାର, ବ୍ଲେସିଂ କ୍ଲିୟର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତୁଳସୀ ଗଛ ସମ୍ବନ୍ଧରେ କେତେକ କଥା ଆଲୋଚନା କରିବା। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ କେବଳ ଗଛ ବୋଲି ବିଶ୍ୱାସ କରାଯାଏ ନାହିଁ, ଏହାକୁ ମା ବୃନ୍ଦାବତୀ ଦେବୀଙ୍କର ଆଖ୍ୟା ଦେବା ସହିତ ନୀତି ପୂଜା ମଧ୍ୟ କରାଯାଇଥାଏ। ମା ତୁଳସୀଙ୍କର ଗୋଟିଏ ଶ୍ଲୋକ ରହିଛି, ବୃନ୍ଦାୟ ତୁଳସୀ ଦେବାୟ ପ୍ରିୟାୟ କେଶବସି ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବ୍ରତେ ନମୋ ନମୋ। ବୃନ୍ଦାୟ ତୁଳସୀ ଦେବାୟ, ଏହାର ଅର୍ଥ ତୁଳସୀ ମାଙ୍କୁ ବୃନ୍ଦାବତୀ ଦେବୀ ବୋଲି ମଧ୍ୟ କୁହାଯାଇଥାଏ। ପ୍ରିୟାୟ କେଶବସି ଚ, କୃଷ୍ଣଙ୍କର ତୁଳସୀ ବହୁତ ପ୍ରିୟ। ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କର ଅବତାର ବୋଲି ମଧ୍ୟ କୁହାଯାଇଥାଏ। ବୃନ୍ଦାବନ ଧାମରେ ତୁଳସୀ ମାଙ୍କର ଅନେକ ବୃକ୍ଷ ରହିଥାଏ, ସେଥିପାଇଁ ଏହାର ନାମ ବୃନ୍ଦା ମାଙ୍କର ନାମ ଅନୁସାରେ ହୋଇଛି। କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବ୍ରତେ ନମୋ ନମଃ। କୃଷ୍ଣ ଭକ୍ତି ପ୍ରଦାନ କରୁଥିବା ତୁଳସୀ ମାଙ୍କୁ ମୋର ନମସ୍କାର। ତୁଳସୀ ଶାଳଗ୍ରାମଙ୍କର ସହିତ ମଧ୍ୟ ବିବାହ କରାଯାଇଥାଏ। ତୁଳସୀ ମା ଲକ୍ଷ୍ମୀଙ୍କ ଠାରୁ ଅଭିନ୍ନ ଅଟେ। ନାରାୟଣଙ୍କର ଶାଳଗ୍ରାମ ଅବତାରରେ ହିଁ ତୁଳସୀ ସହିତ ତାଙ୍କର ବିବାହ ହୋଇଥାଏ। ଶାସ୍ତ୍ର ମତ ଅନୁସାରେ ନୀତି ସକାଳେ ଓ ସନ୍ଧ୍ୟା ତୁଳସୀ ମାଙ୍କର ପୂଜା କରାଯିବା ଉଚିତ। ତଦ୍ୱାରା ଗୃହ ମଧ୍ୟରେ ସର୍ବଦା ସୁଖ ଶାନ୍ତି ଭରି ରହିଥାଏ। ତେବେ ଆସନ୍ତୁ ଜାଣିବା ତୁଳସୀ ପତ୍ର କେଉଁ ଦିନ ତୋଳିବା ଅନୁଚିତ। ତୁଳସୀ ପତ୍ର ତୋଳିବାରେ କୌଣସି ନିର୍ଦ୍ଦିଷ୍ଟ ଦିନ ରହିନାହିଁ। ରବିବାର, ସୋମବାର ସବୁଦିନ ଆପଣ ତୁଳସୀ ପତ୍ର ତୋଳି ପାରିବେ। କେବଳ ମନେ ରଖନ୍ତୁ, ଦ୍ୱାଦଶୀ ତିଥି, ପ୍ରତି ମାସରେ ଯେଉଁ ଦ୍ୱାଦଶୀ ତିଥି ପଡ଼ିଥାଏ, ସେଇଦିନ ଆପଣ ତୁଳସୀ ପତ୍ର ତୋଳିବେ ନାହିଁ। କାରଣ ଦ୍ୱାଦଶୀ ତିଥିରେ ମା ବୃନ୍ଦାବତୀଙ୍କର ଜନ୍ମଲାଭ ହୋଇଥିଲା। ତେଣୁ ତୁଳସୀଙ୍କର ଜନ୍ମ ଦିବସ ହେତୁ ଦ୍ୱାଦଶୀ ତିଥିରେ କେବେ ବି ତୁଳସୀ ତୋଳିବେ ନାହିଁ। ଆହୁରି ମଧ୍ୟ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଚାଲିଥିବା ସମୟରେ ତୁଳସୀ ପତ୍ର ଆଦୌ ତୋଳିବା ଅନୁଚିତ। କାରଣ ସେ ଟାଇମ୍ରେ ଯେଉଁ ତୁଳସୀ ପତ୍ର ତୋଳିଥିବେ, ତାହା କୌଣସି ଦେବ କାର୍ଯ୍ୟରେ ଲାଗି ନଥାଏ। ତା ଆଗରୁ ତୁଳସୀ ପତ୍ର ତୋଳି ଆପଣ କୌଣସି ଖାଦ୍ୟରେ ବା ଭଗବାନଙ୍କ ନିକଟରେ ଅର୍ପଣ କରିପାରନ୍ତି, କିନ୍ତୁ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ କେବେ ବି ତୁଳସୀ ପତ୍ର ତୋଳିବେ ନାହିଁ। ରାତ୍ରି ସମୟରେ ମଧ୍ୟ ତୁଳସୀ ତୋଳିବା ଅନିବାର୍ଯ୍ୟ ଅଟେ। କେବଳ ସ୍ନାନ ପରେ ହିଁ ତୁଳସୀ ପତ୍ର ତୋଳିବା ଉଚିତ। କିଛି କାରଣ ନଥାଇ କେବେ ବି ତୁଳସୀ ତୋଳିବେ ନାହିଁ। ତୁଳସୀ ପତ୍ର ସ୍ୱାସ୍ଥ୍ୟ ପ୍ରତି ବହୁତ ଲାଭଦାୟକ ଅଟେ, କିନ୍ତୁ ତୁଳସୀ ପତ୍ରକୁ କେବେ ବି ଚୋବେଇବେ ନାହିଁ। ତାହାକୁ ଆପଣ ଗିଳି ଦେଇପାରିବେ ବା ତା'ର ରସ ବାହାର କରି ପିଇଦେବା ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ଭଲ। କାରଣ ତୁଳସୀ ପତ୍ରରେ ପାରା ଧାତୁ ରହିଥାଏ, ଫଳରେ ଏହାକୁ ଚୋବାଇଲେ ଦାନ୍ତରେ ସମସ୍ୟା ଦେଖା ଦେଇଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ତୁଳସୀ ପତ୍ର ଚୋବାଇବା ଦ୍ୱାରା ମା ବୃନ୍ଦାବତୀଙ୍କୁ କଷ୍ଟ ହୋଇଥାଏ। ସେଥିଲାଗି ତୁଳସୀ ପୂଜା କରିବା ସମୟରେ ତୁଳସୀ ଅଳ୍ପ ଟିକେ ଛିଣ୍ଡେଇ ପାଣି ଦ୍ୱାରା ତାକୁ ଗିଳିଦେବା ଉଚିତ। ତୁଳସୀ ବୃକ୍ଷ ପୂଜା କରିବା ଦ୍ୱାରା ଘରେ ଅନେକ ବାସ୍ତୁଦୋଷ ଦୂର ହେବା ସହିତ ଆର୍ଥିକ ସ୍ଥିତିର ମଧ୍ୟ ସୁଧାର ଆସିଥାଏ। ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହା ଥିଲା ତୁଳସୀ ଗଛ ସମ୍ବନ୍ଧରେ କେତେକ ଜାଣିବା କଥା। ତୁଳସୀ ଗଛର ଯେଉଁ ଜଟା ହୋଇଥାଏ, ତାହା ଶୁଖିଯିବା ପରେ ତାହାକୁ ହାତରେ ଛିଣ୍ଡେଇ ଭଗବାନଙ୍କ ନିକଟରେ ଅର୍ପଣ କରିବା ଉଚିତ। ପ୍ରତ୍ୟେକ ଦିନ ପୂଜାରେ ଭୋଗ ସହିତ ତୁଳସୀ ପତ୍ରକୁ ଜଗନ୍ନାଥ, ଶ୍ରୀକୃଷ୍ଣ ଏବଂ ମା ଲକ୍ଷ୍ମୀଙ୍କୁ ଏବଂ ଶାଳଗ୍ରାମଙ୍କୁ ମଧ୍ୟ ଅର୍ପଣ କରାଯିବା ଉଚିତ। ତୁଳସୀ ପତ୍ର ଶୁଖିଗଲେ ମଧ୍ୟ ତାହା ଅତ୍ୟନ୍ତ ପବିତ୍ର ଓ ଶୁଭ ଅଟେ। ଯଦି ଆପଣଙ୍କ ପାଖରେ ତୁଳସୀ ପତ୍ର ବହୁତ ପରିମାଣରେ ନ ମିଳୁଛି, ତେବେ ଆପଣ ଗୋଟିଏ ତୁଳସୀ ପତ୍ରକୁ ମଧ୍ୟ ଖଣ୍ଡ ଖଣ୍ଡ କରି ଆପଣ ପୂଜାରେ ବ୍ୟବହାର କରିପାରିବେ। ତୁଳସୀ ପତ୍ର 5 ଦିନ 10 ଦିନ ରହିଲେ ମଧ୍ୟ ତାହା ଅତ୍ୟନ୍ତ ପବିତ୍ର ଏବଂ ଶୁଭ ମନାଯାଇଥାଏ, ତେଣୁ ତାକୁ ମଧ୍ୟ ପୂଜାରେ ଆପଣ ବ୍ୟବହାର କରିପାରିବେ। ତୁଳସୀ ପତ୍ରକୁ କୌଣସି ଫୁଲ କିମ୍ବା କୌଣସି କଢ଼ ସହିତ ରଖି ଆପଣ ତା ପରଦିନକୁ ଭଗବାନଙ୍କ ନିକଟରେ ପୂଜାରେ ଲଗାଇ ପାରିବେ ସେଇ ଫୁଲକୁ। ଯଦି କେଉଁଠି କିଛି ଆପଣଙ୍କର ପ୍ରଶ୍ନ ରହିଥାଏ, ତେବେ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।